ନାଇଁ ଶୁଣନ୍ତୁ, ସ୍ୱାଭାବିକ ଭାବରେ ପ୍ରତ୍ୟେକ ଦଳ ବିଶେଷ କରି ବିଜୁ ଜନତା ଦଳ, ଆମର ବର୍ଷ ତମାମ ଆମର ସାଂଗଠନିକ ତତ୍ପରତା ଥାଏ ଏବଂ ଯେତେବେଳେ ଦଳର ସର୍ବୋଚ୍ଚ କମିଟିର ବୈଠକ ବସେ ସ୍ୱାଭାବିକ ଭାବରେ ଅତୀତରେ ସଂଗଠନର କାର୍ଯ୍ୟ ସମ୍ପର୍କରେ ସମୀକ୍ଷା ବି ହୁଏ, ଆଗାମୀ ଦିନ ପାଇଁ ମଧ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଏ, ଚିଠା ପ୍ରସ୍ତୁତ କରାଯାଏ, ଏଇଟା ଏକ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ଅସ୍ୱାଭାବିକତା ନାହିଁ ବା କିଛି ନୂତନତ୍ୱ ନାହିଁ। କିନ୍ତୁ ମୁଁ ଯାହା କହିଲି ଯେ ବିଜୁ ଜନତା ଦଳ ବର୍ଷ ତମାମ ଏକ ସକ୍ରିୟ ରାଜନୈତିକ ସଂଗଠନ ଏବଂ କେବଳ ଯେ ନିର୍ବାଚନ ସମୟରେ ଆମର ସଂଗଠନ ସକ୍ରିୟ ହେଉ ଏଇଟା ନୁହେଁ, ଆମେ ବର୍ଷ ତମାମ ଆମର ସାଂଗଠନିକ କାର୍ଯ୍ୟକ୍ରମ ଚାଲିଥାଏ। ସର୍ବୋପରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜୁ ଜନତା ଦଳ କେବଳ ଏକ ନିର୍ବାଚନ ଲଢ଼ୁଥିବା ଓ ନିର୍ବାଚନ ଜିତୁଥିବା ଦଳ ନୁହେଁ। ଏ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱପ୍ନର ପ୍ରତିନିଧିତ୍ୱ କରୁଥିବା ଏକ ଦଳ ଏବଂ ତେଣୁ ବର୍ଷ ତମାମ ଆମର ସାଂଗଠନିକ କାର୍ଯ୍ୟକ୍ରମ ଚାଲି ରହିଥାଏ ଏବଂ କେବଳ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ ବା ସାଂଗଠନିକ କାର୍ଯ୍ୟକ୍ରମ ନୁହେଁ। ବିଜୁ ଜନତା ଦଳ ବର୍ତ୍ତମାନ ଓଡ଼ିଶାର ସାମାଜିକ ପରିବର୍ତ୍ତନର ଏକ ମାଧ୍ୟମ ହୋଇଛି, ଏକ ଆୟୁଧ ହୋଇଛି। ଏକଥା ଆମର ମାନ୍ୟବର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅତୀତରେ ବାରମ୍ବାର ଘୋଷଣା କରିଛନ୍ତି। ତେଣୁ ଆମେ ଯେଉଁ ସୋସିଆଲ ଚେଞ୍ଜେସ୍ ବା ସୋସିଆଲ ରିଭଲ୍ୟୁସନ୍ ଆପଣ କହୁଛନ୍ତି, ବିଜୁ ଜନତା ଦଳ ତାର ଏକ ମାଧ୍ୟମ ହୋଇଛି। ଆପଣ ଦେଖିଥିବେ ଯେ ଆମର ରାଜନୈତିକ କାର୍ଯ୍ୟକ୍ରମ ପରିବର୍ତ୍ତେ ଆମେ ଅନ୍ୟାନ୍ୟ ବହୁ ସାମାଜିକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ଦଳର ନେତାଙ୍କଠାରୁ ଆରମ୍ଭ କରିକି କର୍ମୀ ପର୍ଯ୍ୟନ୍ତ ଆମେ ବର୍ଷ ତମାମ ସେଥିରେ ସମ୍ପୃକ୍ତ ରହୁ। ଯେମିତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯେ ରକ୍ତ ସଂଗ୍ରହ କରି ସାଧାରଣ ଆବଶ୍ୟକ କରୁଥିବା ଗରିବ ରୋଗୀମାନଙ୍କୁ ରକ୍ତ ଯୋଗାଇ ଦେବାର ଠିକ୍ ସମୟରେ ଏବଂ ଜୀବନ ରକ୍ଷା କାର୍ଯ୍ୟକ୍ରମ, ଏକ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଏକ ସାମାଜିକ କାର୍ଯ୍ୟକ୍ରମ, ମୁଁ ଗୋଟେ ଉଦାହରଣ ଦେଲି। ତେଣୁ ଏହି ପ୍ରକାର କାର୍ଯ୍ୟକ୍ରମ, ଅନ୍ୟାନ୍ୟ ଅନେକ କାର୍ଯ୍ୟକ୍ରମ ଅଛି, ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ସଂଗଠନ, ବିଜୁ ଜନତା ଦଳର କର୍ମୀମାନେ ବର୍ଷ ତମାମ ନିଜକୁ ସକ୍ରିୟ ଏବଂ ବ୍ୟସ୍ତ ରଖିଥାନ୍ତି, ଯାହାଫଳରେ ଲୋକଙ୍କର ଦଳ ଏବଂ ସଂଗଠନ ଆସ୍ଥାଭାଜନ ବାରମ୍ବାର ହେଉଛି। ଆଜି କାହିଁକି ଦୀର୍ଘ 24 ବର୍ଷ ହୋଇଗଲା ନବୀନଙ୍କ ନେତୃତ୍ୱ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଲୋକେ ବାରମ୍ବାର ଆସ୍ଥା ପ୍ରକଟ କରୁଛନ୍ତି? ତା'ର ବିଭିନ୍ନ କାରଣ ମଧ୍ୟରୁ ଏକମାତ୍ର କାରଣ ହେଉଛି ଯେ ଦଳ ଯେଉଁ କଥା ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି ସେ କଥାକୁ ପାରି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ଅତୀତରେ ଚେଷ୍ଟା କରୁଛି, ବର୍ତ୍ତମାନ ବି କାର୍ଯ୍ୟକ୍ରମ ଗ୍ରହଣ କରୁଛି ଏବଂ ସେଥିପାଇଁ ଲୋକଙ୍କ ଭିତରେ ଏକ ବିଶ୍ୱାସ ଜାଗ୍ରତ ଦେଇଛି ଦଳ ପ୍ରତି, ଦଳ ନେତାଙ୍କ ପ୍ରତି, ଦଳ ସଂଗଠନ ପ୍ରତି ଏବଂ ତା'ର ପ୍ରତିଫଳନ ନିର୍ବାଚନରେ ହେଉଛି। ନାଇଁ, ଏପର୍ଯ୍ୟନ୍ତ କୌଣସି ଏଜେଣ୍ଡା ତ ଆମ ପାଖରେ ପହଞ୍ଚି ନାହିଁ, ଆସନ୍ତାକାଲି ଯେତେବେଳେ ମିଟିଂ ହେବ ସେ ସମୟରେ ଜଣାପଡ଼ିବ। ମୁଁ ଯାହା କହିଲି, ସାଧାରଣ ଭାବରେ ଦଳ ସଂଗଠନ, ଭବିଷ୍ୟତର ଆଭିମୁଖ୍ୟ, ଭବିଷ୍ୟତର ପ୍ରସ୍ତୁତି, ଅତୀତର ପର୍ଯ୍ୟାଲୋଚନା ସବୁ ଦଳ ସଂଗଠନ କରେ। ନିର୍ବାଚନ ବର୍ଷ ରହିଛି ନା, ମୁଁ ଯାହା କହିଲି, ନିର୍ବାଚନ ବର୍ଷ ଥାଉ କି ନିର୍ବାଚନ ନଥାଉ, ଦଳ ସବୁବେଳେ ସକ୍ରିୟ ଏବଂ ସଂଗଠିତ। କେବଳ ଯେ ନିର୍ବାଚନ ଆସିଲେ ବିଜୁ ଜନତା ଦଳ ସକ୍ରିୟ ହୋଇଯାଏ, ଅନ୍ୟ ବହୁ ରାଜନୈତିକ ଦଳ ଅଛନ୍ତି, ମୁଁ ନାଁ ନେବାକୁ ଚାହେଁ ନାହିଁ, ସେମାନେ କେବଳ ନିର୍ବାଚନ ସମୟର ଦଳ, କିନ୍ତୁ ବିଜୁ ଜନତା ଦଳ ହେଉଛି ସର୍ବକାଳୀନ ଦଳ। ଦେଖନ୍ତୁ, ଏ ପ୍ରକାର ପ୍ରସଙ୍ଗ ଉପରେ ଯେଉଁମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କ ଭିତରୁ ଜଣେ ନୁହେଁ। ଯଦି କୌଣସି ଜାଗାରେ ଦୁର୍ନୀତି ହୋଇଛି, କୌଣସି ଜାଗାରେ ଅନିୟମିତତା ହୋଇଛି ଏବଂ ସରକାର ଯାହାର ତଦନ୍ତ କରୁଛନ୍ତି, ସେଥିରେ ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। ତେଣୁ କଥାଟାକୁ ରାଜନୈତିକ ରଙ୍ଗ ଦେଇ ଏପଟ ସେପଟ ବୁଲେଇବା ଅର୍ଥ ଆପଣ ପ୍ରକୃତ ସମସ୍ୟାରୁ ଲୋକଙ୍କ ଦୃଷ୍ଟିକୁ ହଟେଇବାର କଥା। ନିର୍ବାଚନୀ ପ୍ରସଙ୍ଗ କରିବି କହୁଛନ୍ତି ଆଗକୁ, କଳା ଟଙ୍କା, ମଦ ଏସବୁକୁ ଓଡ଼ିଶାରେ କିନ୍ତୁ ପ୍ରସଙ୍ଗ, ଯେଉଁମାନଙ୍କର ଶକ୍ତି ନାହିଁ, ଲୋକ ସମର୍ଥନ ନାହିଁ, ସେମାନେ ବହୁ ସମୟରେ ବହୁ ପ୍ରସଙ୍ଗ କରନ୍ତି, କାହାକୁ ଆପତ୍ତି ନାହିଁ ଗଣତନ୍ତ୍ରରେ। କିନ୍ତୁ ବିଜୁ ଜନତା ଦଳ କେବେ ବି ଦୁର୍ନୀତିକୁ ସମର୍ଥନ କରିନାହିଁ। ବିଜୁ ଜନତା ଦଳ ସବୁବେଳେ ଏବଂ ବିଶେଷ କରି ଆମର ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ସେ କେବଳ ଓଡ଼ିଶାରେ ନୁହେଁ, ଏ ସମଗ୍ର ଭାରତବର୍ଷରେ ସର୍ବବିଦିତ। ଆଜି କ୍ରମାଗତ ଭାବରେ ପଞ୍ଚମ ଥର ଜଣେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାର ଜିଭରେ ହାଡ଼ ନାହିଁ ଯେ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ ବିରୁଦ୍ଧରେ କୌଣସି ଦୁର୍ନୀତିର ଅଭିଯୋଗ ଆଣିବା। ଯଦି ବିରୋଧୀ ବିରୋଧ କରିବା ଆଳରେ କିଏ ବିରୋଧ କରେ, ତାହେଲେ ଆମର କିଛି କହିବାର ନାହିଁ। ମୋଦିଜୀ କ'ଣ ପ୍ରଥମ ଥର ପାଇଁ ଆସୁଛନ୍ତି କି? ମୋଦିଜୀ ବହୁତ ଅନେକ ଥର ଓଡ଼ିଶା ଆସିଛନ୍ତି, ତେଣୁ ସେ ପ୍ରଧାନମନ୍ତ୍ରୀ, ସମଗ୍ର ଭାରତବର୍ଷକୁ ଯିବାର ତାଙ୍କର ଅଧିକାର ଅଛି ଏବଂ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଭାବରେ ଆସନ୍ତି, ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରୋଟୋକଲ୍ର ପାଳନ କରନ୍ତି, ସବୁ ସମ୍ମାନ ଜଣେ ଦେଶର ମୁଖ୍ୟଙ୍କୁ ଦେବାର କଥା ସବୁବେଳେ ରାଜ୍ୟ ସରକାର ଦିଅନ୍ତି, ଏଥିରେ କେବେ ବି ଆମେ କେବେ ତ୍ରୁଟି କରିନାହୁଁ। ଛତିଶଗଡ଼ରେ ବିଜେପି ସରକାର କ'ଣ ପ୍ରଥମ ଥର ପାଇଁ ହେଲା କି? 2014 ବି ତ ଛତିଶଗଡ଼ରେ ବିଜେପି ସରକାର ଥିଲା, 2014-19, ତାର ପୂର୍ବରୁ ବି ତ ଛତିଶଗଡ଼ରେ ବିଜେପି ସରକାର ଥିଲା,
ତା ସତ୍ତ୍ୱେ ମଧ୍ୟ ସେସବୁ ଅଞ୍ଚଳରେ ବିଜୁ ଜନତା ଦଳର ବହୁ ସଂଖ୍ୟାରେ ବିଧାୟକ ନିର୍ବାଚିତ ହୋଇକରି ବିଧାନସଭାକୁ ଆସିଛନ୍ତି। କିଛି ପ୍ରଭାବ ପଡ଼ିବନି ଆପଣଙ୍କୁ? ଅତୀତରେ କିଛି ପଡ଼ିଥିଲା କି? ଲୋକସଭା ଅତୀତରେ କିଛି ପଡ଼ିନି। ଅତୀତରେ ଛତିଶଗଡ଼ରେ ଯେଉଁ ଦଳର ସରକାର ଥାଉ ମଧ୍ୟ ପଶ୍ଚିମାଞ୍ଚଳ କ'ଣ ବହୁ ସଂଖ୍ୟାରେ ବିଧାୟକ ଜିଣିନାହାନ୍ତି କି ବିଧାନସଭା? ଗତଥର କେବଳ ପଡ଼ିଛି, ଗତଥର ସେଇଥିପାଇଁ ପଡ଼ିଛି ବୋଲି କେମିତି କହିବେ? ଗତଥର ବହୁ ସ୍ଥାନରେ ବିଜୁ ଜନତା ଦଳର ପାର୍ଲାମେଣ୍ଟ ସଦସ୍ୟମାନେ ହାରିଛନ୍ତି, କିନ୍ତୁ ବିଧାନସଭାରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ବିଜୟ ହୋଇଛି। ତେଣୁ ରାଜ୍ୟ ଇସ୍ୟୁ ଅଲଗା, ରାଷ୍ଟ୍ର ଇସ୍ୟୁ ଅଲଗା, ସେଇଟା ତ ଲୋକେ କହିବେ, ସମୟ କହିବ। କିନ୍ତୁ ମୁଁ ଏତିକି ମାତ୍ର ଦୃଢ଼ତାର ସହିତ କହିବି ଯେ ବିଜୁ ଜନତା ଦଳର ସଂଗଠନ ମଜବୁତ, ସରକାର ମଜବୁତ, ନେତୃତ୍ୱ ମଜବୁତ ଏବଂ ଲୋକ ସମର୍ଥନ, ବିଜୁ ଜନତା ଦଳ ପ୍ରତି ଅତୁଟ ସମର୍ଥନ ଲୋକଙ୍କର ରହିଛି। ଏଇଟା କ'ଣ ନୂଆ କଥା କି? ସମାଜରେ ମଧ୍ୟ ପିଢ଼ି ପରେ ପିଢ଼ି ଆସନ୍ତି, ତେଣୁ ଗୋଟିଏ ପିଢ଼ି ତ ସବୁଦିନ ରାଜତ୍ୱ କରିବେ ନାହିଁ, ଆପଣଙ୍କ ପରିବାରରେ ହୁଏ ନାହିଁ କି? ସେଇଟା ପିଢ଼ି ପରେ ପିଢ଼ି ଆସନ୍ତି ନାହିଁ କି? ତେଣୁ ଏକ ସ୍ୱାଭାବିକ ପ୍ରକ୍ରିୟା, ଇଟ୍ ଇଜ୍ ନେଚୁରାଲ୍ ପ୍ରୋସେସ୍, ଏଥିରେ କିଛି ନୂତନତ୍ୱ ନାହିଁ କି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।